ଆଜିଠୁ ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେଉଛି। ଆଜି ଅପରାହ୍ନ 4 ବେଳେ ପଦାଧିକାରୀ ବୈଠକ ହେବ। ସମସ୍ତ ଅଫିସ ବିୟରର ସେ ବୈଠକରେ ଉପସ୍ଥିତ ରହିବେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଏଥିରେ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିପୁରେନ୍ଦ୍ରେଶ୍ୱରୀ ଏମାନେ ସବୁ ଉପସ୍ଥିତ ରହିବେ। ଏବଂ ଆଜି ନିଷ୍ପତ୍ତି ହେବ ଯେ ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା ହେବ। ଆପଣ ଜାଣିଥିବେ କିଛିଦିନ ପୂର୍ବରୁ ଜାତୀୟ କାର୍ଯ୍ୟକାରିଣୀ ନୂଆଦିଲ୍ଲୀରେ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଯେଉଁ ଗୁରୁମନ୍ତ୍ର ଦେଇଥିଲେ ଏବଂ ଯେଉଁ ସବୁ ଟାସ୍କ ଦେଇଛନ୍ତି, ଏବଂ ତା ସହିତ ଆପଣ ଜାଣିଥିବେ ଯେ ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ମଧ୍ୟ ବୃଦ୍ଧି ପାଇଛି। ତେଣୁ ଜେପି ନଡ୍ଡାଙ୍କ ନେତୃତ୍ୱରେ କିପରି ଭାବେ ସମଗ୍ର ଦେଶରେ ବିଜେପିର ସଂଗଠନ ଆହୁରି ମଜବୁତ ହେବ ଏବଂ 2024 ସାଧାରଣ ନିର୍ବାଚନ ଲଢେଇ ନେଇ କିପରି ରଣନୀତି ପ୍ରସ୍ତୁତ ହେବ, ଏବଂ ସେଇ ସୂତ୍ରରେ ଆମେ ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ଓଡ଼ିଶାରେ ମଧ୍ୟ କିପରି ଭାବେ ବିଜେପିର ସଂଗଠନକୁ ଆହୁରି କ୍ରିୟାଶୀଳ କରାଯାଇପାରିବ, 2024 ଓଡ଼ିଶାରେ ବିଜେଡି ଶାସନ ଗାଦିରୁ ହଟାଇ ବିଜେପି କିପରି ଭାବେ ସରକାର ଗଠନ କରିବ, ଏଇ ସବୁ ପ୍ରସଙ୍ଗକୁ ନେଇକି ରଣନୀତି ପ୍ରସ୍ତୁତ ହେବ। ଏବଂ ବିଶେଷ ଭାବରେ ଏଇ ବର୍ଷଟି 2023 ଯେହେତୁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସାଧାରଣ ନିର୍ବାଚନକୁ ମାତ୍ର ଆଉ 400 ଦିନ ବାକି ରହିଲା, ତେଣୁ ସେଥିପାଇଁ କିପରି ଭାବେ ଯେଉଁ ବୁଥ ସ୍ତରରେ ଏବଂ ଶକ୍ତି କେନ୍ଦ୍ର ସ୍ତରରେ କିପରି ଭାବେ ବିଜେପିର କର୍ମୀମାନେ ସକ୍ରିୟ ହେବେ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ବିଫଳତା ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା କିପରି ଭାବେ ଏଠି ହାଇଜାକ୍ କରାଯାଉଛି, ଏହିସବୁ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ବିଜେପି କର୍ମୀମାନେ ପହଞ୍ଚାଇବେ। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରିକି ଯୋଉ ଅନ୍ୟାନ୍ୟ ଯୋଉ ସବୁ ଯୋଜନା ରହିଛି, ସ୍ୱଚ୍ଛ ଭାରତ ଅଭିଯାନ, ବିଭିନ୍ନ ପ୍ରକାର କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଗୁଡିକ ରହିଛି, ସେଗୁଡିକର ସୁଫଳ କିପରି ଭାବେ ଲୋକଙ୍କୁ ମିଳିବ ଏବଂ ତାହା ମିଳୁଛି କି ନାହିଁ ତାହା ମଧ୍ୟ ଦେଖିବେ ବିଜେପି କର୍ମୀମାନେ। ଏବଂ ବିଶେଷ ଭାବରେ ଯୋଉ 2-3 ଫର୍ମୁଲା କଥା ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ କହିଥିଲେ ଯେ ସଂଗଠନ ମଜବୁତ କରାଯିବ, ଏବଂ ତା ସହିତ ଗରିବ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ କିପରି ଭାବେ ମୁଦା କରାଯିବ ଏବଂ ତା ୟାକୁ ନେଇକି ରାଜ୍ୟ ସରକାରଙ୍କ ବିରୋଧରେ କିପରି ଭାବେ ଆନ୍ଦୋଳନାତ୍ମକ ଯୋଉ ପଦକ୍ଷେପ ବିଜେପି ନେବ ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇକି ଆନ୍ଦୋଳନକୁ ଓହ୍ଲାଇବାକୁ ପଡିବ, କେଉଁ ସବୁ ପ୍ରସଙ୍ଗ ରାଜ୍ୟ ସରକାରଙ୍କ କୁ ପ୍ରଶ୍ନ ପଚରା ଯାଇପାରିବ, ଏହିସବୁ ଦିଗରେ ଆସନ୍ତାକାଲି ରାଜ୍ୟ କାର୍ଯ୍ୟକାରିଣୀରେ ଆଲୋଚନା ହେବ। ଏବଂ ଆଜି ପଦାଧିକାରୀ ବୈଠକରେ ମଧ୍ୟ ବିଭିନ୍ନ ନିଷ୍ପତ୍ତି ନିଆଯିବ ଯେ କାଲି ବୈଠକରେ କଣ ସବୁ ଆଲୋଚନା ହେବ ଏବଂ କେନ୍ଦ୍ର ସରକାର କ୍ଷମା କରିବେ କେନ୍ଦ୍ରୀୟ ନେତୃତ୍ୱ ମାନେ ଯେଉଁ ସବୁ ଟାସ୍କ ଦେଇଛନ୍ତି ତାହା କିପରି ଭାବେ ସଠିକ୍ ଦିଗରେ ଇମ୍ପ୍ଲିମେଣ୍ଟେସନ ହେବ, ଏବଂ ବିଶେଷ ଭାବରେ ଯୋଉ ଟାର୍ଗେଟ ରହିଛି ଯେ 18-25 ବର୍ଷ ବୟସ୍କ ଯୁବ ଭୋଟର ମାନଙ୍କୁ, ଅର୍ଥାତ ଯୋଉ ଯୁବ ଗୋଷ୍ଠୀ କିପରି ଭାବେ ଆକୃଷ୍ଟ କରାଯାଇପାରିବ, ଏବଂ ସେମାନଙ୍କୁ ପୂର୍ବରୁ ଯୋଉ UPA ସରକାର ଥିଲା ଦେଶରେ ଶାସନ କରୁଥିଲା ସେ ସମୟରେ ଦେଶର କଣ ସବୁ କ୍ଷତି ଘଟିଛି ସେ ବିଷୟରେ କେମିତି ଯୁବଗୋଷ୍ଠୀ ମାନଙ୍କୁ ବୁଝାଯାଇପାରିବ, ଏବଂ ତା ସହିତ 2/3 ଭୋଟ ହାସଲ କରାଯିବ କେମିତି, ଏବଂ ଓଡ଼ିଶାରେ 50% ଭୋଟ ସହିତ କିପରି ଭାବେ ସରକାର ଗଠନ ହେବ, ଏସବୁ ଦିଗରେ ବିଭିନ୍ନ ପ୍ରସଙ୍ଗ ନେଇକି ଆଜି ଆଲୋଚନା ହେବ।